ଟାଙ୍କି ଅଛି, ପାଣି ଟ୍ୟାପ୍ ବି ଲାଗିଛି, ହେଲେ ପାଣି ଆସୁନି। ଏବେ ଉପକୂଳରେ ମଧ୍ୟ ପାନୀୟ ଜଳ ସଙ୍କଟ ଦେଖା ଦେଇଛି, ଆଉ ବସୁଧା ଯୋଜନା ଖାଲି ଲୋକ ଦେଖାଣିଆ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ଘରେ ଘରେ ବିଶୁଦ୍ଧ ପାଣି ଯୋଗାଇବାକୁ ସରକାର ପ୍ରକଳ୍ପ କରିଛନ୍ତି, ହେଲେ ପାଣିର ନା ଗନ୍ଧ ନାହିଁ। ଦୀର୍ଘ ଦିନ ହେବ ବସୁଧା ଯୋଜନା ମାଧ୍ୟମରେ ଟାଙ୍କି ବସିଲା। ଲକ୍ଷ୍ୟ ଥିଲା ପଞ୍ଚାୟତର ଅଧାରୁ ଅଧିକ ଗାଁକୁ ପାନୀୟ ଜଳ ଯୋଗାଇବା, ହେଲେ ତାହା କାମରେ ଆସୁନାହିଁ। ଟାଙ୍କି ନିର୍ମାଣ ତ୍ରୁଟିପୂର୍ଣ୍ଣ ହେଉ କିମ୍ବା ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଚରମ ଅବହେଳା, ଏଠି ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ଆଉ ଲୋକେ ବାଧ୍ୟ ହୋଇ କୂଅ ପାଣି ପିଉଥିବା ବେଳେ ଆଉ କିଛି ଗାଁରେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଶତାଧିକ ପରିବାର। ଏ ଦୃଶ୍ୟ ସତେ ଯେମିତି ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ସମ୍ପୂର୍ଣ୍ଣ ବିଫଳତାକୁ ପ୍ରମାଣିତ କରୁଛି। ପାଣି ତ ସୁବିଧା ନାହିଁ, ଆଉ ପାଣି ଟ୍ୟାପ୍ ଟାଙ୍କି ବସିଲେ ସୁଦ୍ଧା ଅନ୍ୟ ଗାଁକୁ ସପ୍ଲାଏ ହେଉଛି, ଆମ ଗାଁକୁ ସପ୍ଲାଏ ନାହିଁ। ପାଣି ଆମେ ଟିକେ ପାଇପାରୁନୁ, ଆଉ ଦୂର ବାଟରୁ ପାଣି ପାଇଁକା ଯାଉଛୁ, ଆଉ ପିଇବା ପାଇଁକା। ଆଉ ତାପରେ ୱାର୍ଡ଼ ମେମ୍ବରକୁ ଜଣା ହେଇଥିଲା, ତାପରେ ଦସ୍ତଖତ ଦିଆ ହେଇଥିଲା, ବ୍ଲକରେ ଜଣିଆ ହେଇଛି, ଜଣିଆ ହେଲା ସେତେ ପାଣି ସୁବିଧା କରିନାହାନ୍ତି। ସବୁବେଳେ କହୁଛନ୍ତି କିନ୍ତୁ ଦେଉନାହାନ୍ତି ପାଣି। 7-8 ବର୍ଷ ହେଲା ଆମର ଏଇ ନୂଆହାଟରୁ ପଞ୍ଚାୟତ ସାରା ପାଣି ଯାଉଛି, କିନ୍ତୁ ଆମର କେହି ପାଣି ପାଇପାରୁନାହାନ୍ତି। ପାଇପ୍ କନେକ୍ସନ୍ ଥିଲେ ମଧ୍ୟ କେଉଁ ଜାଗାରେ ପାଣିର ସୁବିଧା ବି ନାହିଁ। ବିଭାଗୀୟ ଅଫିସରମାନଙ୍କୁ ଆମେ ବାରମ୍ବାର କହିଛୁ, ଏବଂ ରାଜ୍ୟ ଆମର ଯେଉଁ ପ୍ରତିନିଧି ଅଛନ୍ତି, ସବୁ ଯେଉଁ ଲୋକାଲ ପ୍ରତିନିଧି ଯେଉଁମାନେ ଅଛନ୍ତି, ୱାର୍ଡ଼ ସଭ୍ୟ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ତାହା ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାଫଳରେ କି ଆମେ ଜଳ କଷ୍ଟ ଗ୍ରୀଷ୍ମ ଦିନରେ ପ୍ରଭାବ ପାଉଛୁ। ଏବଂ ଗୋଟିଏ ନଳକୂପ ରହିଛି, ଯାହାଫଳରେ ଆମେ ଏଠି 50 ଘର ଗୋଟିଏ ନଳକୂପରୁ ପାଣି ପାଇବାକୁ ଆମେ ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରୁଛୁ। ଏ ସମସ୍ୟା ନେଇ ଲୋକେ ବାରମ୍ବାର ଏ ଟେବୁଲରୁ ସେ ଟେବୁଲକୁ ଯାଇଛନ୍ତି, ହେଲେ ସମସ୍ୟା ପୂର୍ବ ଭଳି ଜୀବିତ ରହିଛି। ସେପଟେ ରାଜ୍ୟ ସରକାର ତଥା ବିଭାଗୀୟ ମନ୍ତ୍ରୀଙ୍କ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି, ଏବଂ ଡେଲାଙ୍ଗ ବ୍ଲକରେ ଯେଉଁ ସବୁ ସ୍ଥାନରେ ଏଭଳି ସମସ୍ୟା ଅଛି, ଆର୍ଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବି ବୋଲି କହିଛନ୍ତି ଡେଲାଙ୍ଗ ବିଡିଓ। ଦୂର ବାଟରୁ ଆଣୁଛି, ଇଏ ତ ପାଣି ସପ୍ଲାଇ କରିନାହାନ୍ତି, ଆଉ ଆଜ୍ଞା ଆମେ କେଉଁଠୁ ପାଣି ଆଣୁ? 10-15 ସେଣୁ କେନାଲ ପାଖରୁ ପାଣି ଆଣୁଛୁ, ଆଉ ୱାର୍ଡ଼ ମେମ୍ବର ସରପଞ୍ଚକୁ ସବୁ କହିଲୁ, ସେ ପାଣି ସପ୍ଲାଇ କରୁନାହାନ୍ତି। ଆଉ ସିଏ ତ କହୁଛନ୍ତି ଆମେ ମାନେ ପାଣିର ସୁବିଧା ଆମେ ଦେଇପାରିବୁନି, ଆମକୁ ଡାଇରେକ୍ଟ ପୁରା ମନା କରିଦେଉଛନ୍ତି ପାଣି ବିଭାଗ ଯେଉଁମାନେ ଅଛନ୍ତି। ଆଉ ଆମେ ବି ସେଇଟା ବ୍ଲକରେ ବି କହିଛୁ, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ସମସ୍ତଙ୍କୁ କହୁଛୁ। ମଡ଼ ଫଡ଼ ସବୁ ଭାସିକି ଯାଉଛି, ନଦୀ ବି ପାଣିରେ ବି ବହୁତ ଅପରିଷ୍କାର, କିନ୍ତୁ ନଦୀ ପାଖ ହେଇକି ବି ଆମକୁ ପାଣି ଦେଉନାହାନ୍ତି। ଗ୍ରାମର ବା ଗ୍ରାମ ପଞ୍ଚାୟତର ଯେଉଁ ଗୁଡ଼ିକ ଅଭିଯୋଗ ଆସୁଛି, ସେଗୁଡ଼ିକ ଟିକିଏ କ୍ରନିକ୍ ସମସ୍ୟା ଆକ୍ଚୁଆଲି। କେଉଁଠି ପାଇପ୍ ଲାଇନ୍ ବିଛେଇବାରେ ପ୍ରୋବ୍ଲେମ୍ ଅଛି, କେଉଁଠି ଟେଣ୍ଡର ୱାର୍କରେ କାମ ଅଛି, କେଉଁଠି ମେଗା ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହେଇଛି, ସେଥିପାଇଁ ସେଠି କାମ ଆରମ୍ଭ ହେଇପାରୁନି। କେତେ ଜାଗାରେ ସୋର୍ସ ଫେଲୁଅର୍ ହେଇଛି, ଆମେ ନଳକୂପ ଖୋଳିଛୁ କିନ୍ତୁ ସେଠି ପାଣି ବାହାରି ପାରୁନାହିଁ, ଯେଉଁଥିପାଇଁ ପାଣି ସପ୍ଲାଇ ହେଉନି। ସେଗୁଡ଼ିକ ୱାନ୍ ବାଇ ୱାନ୍ ଆମେ ଅନୁଧ୍ୟାନ କରୁଛୁ, ଏବଂ ତାକୁ ମଧ୍ୟ ଆମେ ସରପଞ୍ଚମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମେ ମଧ୍ୟ ଆର୍ଡବ୍ଲ୍ୟୁଏସ୍ଏସ୍ର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ପି ଡି ସାର୍ ମଧ୍ୟ ତାକୁ ମନିଟରିଂ କରୁଛନ୍ତି, ତ ସେଇଟା ଆମେ କେସ୍ ଟୁ କେସ୍ ଷ୍ଟଡି କରୁଛୁ, ଯାହା ତା'ର ପଦକ୍ଷେପ ନିଆଯିବା କଥା ଆମେ ଗୋଟେ ପରେ ଗୋଟେ ନେବା ପାଇଁ ଯତ୍ନବାନ ଅଛୁ। କାହା ପାଇଁ ସରକାରଙ୍କ ଏହି ଯୋଜନା? ଏଠି ଟଙ୍କା ଅଛି ହେଲେ ପାଣି ନାହିଁ, ଟହଳ ବିକଳ ହେଉଛନ୍ତି ଲୋକେ। ଏଠି ପ୍ରଶ୍ନ ଉଠୁଛି, ଅଚଳ ପ୍ରକଳ୍ପ କେବେ ସଚଳ ହେବ? ଜଳ ଯନ୍ତ୍ରଣାରୁ ଲୋକେ ମୁକ୍ତି ପାଇବେ ତ, ନା ବାଟ ମାରଣା ହେବ ବସୁଧା ଯୋଜନା? ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍ ନ୍ୟୁ।